ଆପଣ ରେଭେନ୍ସା ଭଳିଆ ଗୋଟେ ଐତିହାସିକ କଲେଜ ଯେତେବେଳେ ୟୁନିଭର୍ସିଟିରେ ରୂପାନ୍ତରିତ ହେଲା, ଆପଣ ତାର ପ୍ରଥମ କୁଳପତି ଥିଲେ। ଏଇସବୁ ଜିନିଷକୁ ଏଇ ଯେଉଁ ସର୍ଜନଶୀଳତାର ସ୍ୱାୟତ୍ତତା ବା ଶିକ୍ଷାର ସ୍ୱାୟତ୍ତତା, ଆକୁ ନେଇକି ଆପଣ କ'ଣ କେତେ ଦୂର ନିଜ କାର୍ଯ୍ୟକାଳ ଭିତରେ ରେଭେନ୍ସାରେ ସଫଳ ରହିଲେ, କ'ଣ କ'ଣ ନୂଆ ଜିନିଷ? ମୁଁ ଯେତେ ଜାଗାରେ କାମ କରିଛି ଆଜି ପର୍ଯ୍ୟନ୍ତ, ସାନ୍ତାଳ ପରଗଣାକୁ ଛାଡ଼ିକି ବା ପ୍ରାୟ ସେହିପରି, ମୋତେ ଯଦି କୌଣସି ଜାଗାରେ ଆଶ୍ଚର୍ଯ୍ୟଜନକ ସଫଳତା ନହେଲେ ବି ସନ୍ତୋଷ ମିଳିଥାଏ, ସେଇଟା ହେଲା ରେଭେନ୍ସାରେ କାମ କରେ। ଯେଉଁଠି ପଢ଼ିଥିଲେ ସେଠି କୁଳପତି, ଯେଉଁଠି ପଢ଼ିଥିଲେ ମୁଁ ସବୁବେଳେ କହେ ରେଭେନ୍ସା ଇଜ୍ ମାଇ ଅନ୍ରିକ୍ୱିଟେଡ୍ ଲଭ୍। ଆଜ୍ଞା, ମୁଁ ଯେତିକି ରେଭେନ୍ସାକୁ ଭଲ ପାଇବା ଦେଇଛି ସେ ଭଲ ପାଇବା ମୁଁ ପାଇପାରିଲିନି। କ'ଣ ପାଇଁ ସାର୍? ଏଇଟା ଏମିତି ଗୋଟେ ପ୍ରତିଦାନହୀନ ଭଲ ପାଇବା ରେଭେନ୍ସାର। ଯେତେବେଳେ ପ୍ରଥମେ ଭଲ ପାଇବା କ'ଣ ଜାଣିଲି, ପ୍ରେମ କ'ଣ ଜାଣିଲି, ସେଇଦିନରୁ ଆରମ୍ଭ ହେଲା। ସେ ବୟସରେ ପ୍ରେମର ପ୍ରତିଦାନହୀନତା ତ ଗୋଟେ ସାଧାରଣ କଥା। ଗୋଟେ ବର୍ଷ ସରିଗଲା, କ୍ଲାସ ସରିଗଲା, ସମୟ ସରିଗଲା, ପ୍ରେମ ବି ସରିଗଲା, କିନ୍ତୁ ଅଜସ୍ର ଭଲ ପାଇବା ଅନ୍ରିକ୍ୱିଟେଡ଼ ହେଇକି ରହିଗଲା ଆଜ୍ ମେମୋରି। ଗୋଟେ ଚୁମ୍ବନ ବୋଲି ବହି ଅଛି, ସେଟା ଡେଡିକେଟେଡ୍ ଟୁ ରେଭେନ୍ସାର ସନ୍ଡାଏଲ୍କୁ, ଆଜ୍ଞା ସୂର୍ଯ୍ୟଘଡ଼ିକୁ, ଏବଂ ଇଟ୍ସ ଏନ୍ ଏଣ୍ଟାୟାର ନଭେଲା ବେଷ୍ଟ ଅନ୍ ରେଭେନ୍ସା କମ୍ପ୍ଲିଟଲି। କଥାରେ ବାହାରିଥିଲା, ବର୍ତ୍ତମାନ ବହି ବି ବାହାରିଯାଇଛି ଚୁମ୍ବନ ବୋଲି। ସୋ ସେଇଥିରେ ଆଜ୍ ଏ ନାରେଟିଭ, ଫିକ୍ସନାଲ ନାରେଟିଭ ସବୁ କଥା ଅଛି। ଫିକ୍ସନଟା ଆଉ କ'ଣ କି, ସତ ଉପରେ ଆଧାରିତ ହୋଇଥିବା, ଇଟ୍ସ ଆନ୍ ଅଲ୍ଟରନେଟ୍ ରିଆଲିଟି, ଅଲ୍ଟରନେଟ୍ ରିଆଲିଟି। ଆଜ୍ଞା, ତୁମେ ଦର୍ପଣରେ ତୁମର ଯେଉଁ ପ୍ରତିଫଳନ ଦେଖୁଛ ସେଇଟା ରିଅଲ ନା ଅନ୍ରିଅଲ? ରିଅଲ ଅଲସୋ, ଇଟ୍ସ ଅନ୍ରିଅଲ ଅଲସୋ। ଆଜ୍ଞା, ଚୁମ୍ବନ ସେୟା ରେଭେନ୍ସାରେ ଯାହା ବି କାମ କରିବାକୁ ଚେଷ୍ଟା କଲି ସେଥିରେ ମୋର ଟିକିଏ ବି କିଛି ଅସୁବିଧା ହେଇନି ଏକ ସରକାରଙ୍କ ତରଫରୁ। ଆଜ୍ଞା, କାରଣ ସରକାର ମୋତେ ଡାକିକି ଆଣିଥିଲେ, ପୂର୍ଣ୍ଣ ସମର୍ଥନ ଦେଇଥିଲେ, ଆଜ୍ଞା ପଇସା ଦେଇଥିଲେ, କ୍ଷମତା ଶକ୍ତି ଯେଉଁମାନେ ମୁଖ୍ୟ ସଚିବ, ଶିକ୍ଷା ସଚିବ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମୁଁ ପହଞ୍ଚିବାର ମାସେ ଭିତରେ ମୁଖ୍ୟମନ୍ତ୍ରୀ ରେଭେନ୍ସା ପାଇଁ 150 ଏକରର ସେକେଣ୍ଡ କ୍ୟାମ୍ପସର ଜମି ଦେଲେ କଟକରେ। ଆଠୁ ବଡ଼ ସରକାରୀ ବଦାନ୍ୟତା କ'ଣ ହେଇପାରେ? ଶ୍ରୀମୟକର ଲେଖିଲା ଇଣ୍ଡିଆନ୍ ଏକ୍ସପ୍ରେସ୍ରେ ଯେ ଦେବଦାସ ଭାଇନା ଆସି, ମାନେ ଦେବଦାସ ଛୋଟରେ ଆସିକି ପ୍ରଥମ ମାସରେ ସେ ଆଉ ସେକେଣ୍ଡ କ୍ୟାମ୍ପସ୍ ପାଇଁ ଜମି ନେଇଗଲେଣି। ମାନେ ସେ ଗୋଟେ ଦୂରଦୃଷ୍ଟିର ପ୍ରଶଂସା କଲା, କାରଣ ରେଭେନ୍ସା ପ୍ରଥମ କ୍ୟାମ୍ପସ୍ରେ 7000 ପିଲା ହେଲେଣି। ଆଜ୍ଞା, ସେ ପ୍ରଥମ କ୍ୟାମ୍ପସ୍ ଚୋକ୍ଟ ହେଇଗଲାଣି। ଆଜ୍ଞା, ୟୁ ହାଭ୍ ଟୁ ଗୋ ସମୟ ଅତେ ସେକେଣ୍ଡ କ୍ୟାମ୍ପସ୍ କନସିଭ୍ କରିକି ସରକାରୀ ଜମି ମିଳିଗଲା ସିନା ମାଗଣା, କିନ୍ତୁ ସେକେଣ୍ଡ କ୍ୟାମ୍ପସ୍କୁ ତିଆରି କରିବି ମୁଁ ଯେମିତି ଭାବିଥିଲି ତାରି ସେଇ ସମୟ ଭିତରେ ବା ସେଟାକୁ ସଷ୍ଟେନେବିଲିଟି ତା'ର ରହିଲାନି, କାରଣ ସେଥିପାଇଁ ମିନିମମ୍ 1000 କୋଟି ଟଙ୍କା ଦରକାର। ଆଜ୍ଞା, 1000 କୋଟି ଟଙ୍କା ଓଡ଼ିଶା ସରକାର ତା ପାଇଁ ସମର୍ଥନ ନୁହନ୍ତି, ଆକୁ ପ୍ରାଇଭେଟ୍ ପାର୍ଟି ସାଙ୍ଗେ କଥାବାର୍ତ୍ତା କରିକି ଆଣିକି ରଖିବା କଥା। ଶ୍ୟାମ ପେଟ୍ରୋଡ଼ାର ଆମେ ନେଇଥିଲୁ କନସଲ୍ଟାନ୍ସି, ଶ୍ୟାମ ପେଟ୍ରୋଡ଼ା କହୁଥିଲା ଯେ ତୁମେ ବାହାରୁ ବଡ଼ ବଡ଼ କମ୍ପାନୀ ଆସି ଯଦି ତୁମର ଯେକୌଣସି ଗୋଟେ ବିଗ୍ ଏଣ୍ଟରପ୍ରାଇଜ ଇଣ୍ଡଷ୍ଟ୍ରି ହେଉ ଯାହା ବି ହେଉ ଯାହା ନାଁ ଦେଉଛୁ, ଆମେ ସେମାନଙ୍କ ପାଇଁ ୱାର୍କ ଫୋର୍ସ ତିଆରି କରିବୁ, ଆମେ ତୁମେ ଆମକୁ କୋର୍ସ ଦିଅ, ଆମେ ପଢ଼େଇବୁ,
ଆମେ ଜାଗା ଦେବୁ ଯେଉଁମାନେ ଆପଣଙ୍କର ଏମ୍ପ୍ଲୟବିଲିଟି ରହିବ ମାଇକ୍ରୋସଫ୍ଟ ପାଇଁ ଆମର ଦରକାର ଆସନ୍ତା ପାଞ୍ଚ ବର୍ଷ ଭିତରେ କି ଦଶ ବର୍ଷ ଭିତରେ ଏତିକି ଲୋକ ଆଉ ଏଇ ଏଇ ଜିନିଷ ସେମାନେ ପଢ଼େଇବେ ନୂଆ ନୂଆ ଯାହା ଆସିଗଲାଣି ପଢ଼େଇବାର ଟିଚର ଆମେ ଆଣିବୁ ଜାଗା ଆଣିବୁ ପିଲା ଆଣିବୁ ତାଙ୍କରି ପିଲାଙ୍କୁ ପଢ଼େଇବୁ ଆଉ ସେମାନେ ସେଠିକି ଯିବେ ସାରା ପଇସାଟା ସେମାନେ ଦେବେ ତାହେଲେ ଆମେ ସେଇ ଅନୁସାରେ ଏଠି ଘର କରିବୁ ସେଇ ଅନୁସାରେ ଲାବୋରେଟରୀ କରିବୁ ସେଇ ଅନୁସାରେ ଲୋକ ଆଣିବୁ ଆମେ ମ୍ୟାନେଜମେଣ୍ଟ କରିବୁ ପଇସା ପାଇବୁ ସେଟା କରିପାରିବୁ ତ କେଉଁଠି ଅସୁବିଧା ରହିଲା ସାର୍ ଏଠି ଅସୁବିଧା ହେଲା ଆକୁ ନେଇ ଆଣି ଥୋଇ କରିବା ଉପରେ ନା ତ ମୁଁ ଭାବିଲି ଯେ ଆମେ ଯେଉଁ 150 acres ଜମି ନେଇଛୁ ଏଠି କ'ଣ କିଏ ସେଥିରୁ 10 acres ନାହିଁ କ'ଣ ନାହିଁ କିଏ ନେଇଗଲା ଫର୍ଗେଟ୍ ଆବାଉଟ୍ 150 acres ଜମି ନେଇଛୁ ସେଟା ଗୋଟେ ଏଠି ନେମ୍ ସ୍ଲିପ୍ଟ ସିଟି ସିଟି ଗୋଟେ ଖାଲୁଆ ଜାଗାଟେ ଆଜ୍ଞା ପାଣି ଭର୍ତ୍ତି ହେଇଯାଉଛି ତା ଭିତରେ ଆମର 150 acres ଜମି ଅଛି ଆର ପଟେ ମହାନଦୀ ଏପଟେ କାଠଯୋଡ଼ି ରେଭେନ୍ସାରୁ ପିଲା ବାହାର କରି ବାହାରିକି ମହାନଦୀରେ ବି ଯାଇପାରିବେ କାଠଯୋଡ଼ିରେ ବି ଯାଇପାରିବେ ଏପଟେ ବାହାରି ପାରିବେ ସେପଟେ କଲେଜ ଛକ ବାହାରିପାରିବେ ଗୋଟେ ଚଣ୍ଡୀ ଛକରେ ବାହାରିପାରିବେ ଯେଉଁଠି ପାରିବେ ଯେଉଁଠି ନିମଚୁଡ଼ି ଛକରେ ବାହାରିପାରିବେ ହାଇକୋର୍ଟ ପାଖକୁ ଆସିପାରିବେ ଏତେ ବ୍ୟୁଟିଫୁଲ୍ ଜାଗା ସେ ଜାଗା ନିଆ ହେବାର 10 years ହେଇଗଲାଣି କିନ୍ତୁ ସେଠି ସେ ରକମର ପ୍ରଗତି ହେଇପାରେନି ବିକଜ୍ ତା'ର ତାକୁ ପ୍ଲାନିଂ କରିକି ତାକୁ ସଷ୍ଟେନ୍ କରିକି ଚଲାଇବା ଯେଉଁ ୟୁନିଭର୍ସିଟିର କାମ ସେଟା ବିଭିନ୍ନ କାରଣରୁ ହେଇପାରେନି କାରଣ ଏଇଟା ତ ଆଉ କିଏ ଆସି କରିବେନି ଏଇଟା ୟୁନିଭର୍ସିଟି କରିବ ୟୁନିଭର୍ସିଟି କରିଛ ତ ଭୂଗୋଳ ତମେ ପଢ଼େଇବ ଭୂଗୋଳ ପଢ଼ିବା ପାଇଁ କିଏ ଆସିବ ଗଭର୍ଣ୍ଣମେଣ୍ଟ ଭୂଗୋଳ ପଢ଼ିବା ପାଇଁ ପଠେଇବ ନା ତୁମେ ଆଣିବ ପଠେଇବ ଆଉ ତୁମେ ଯଦି ଏଠି ଗୋଟେ ଯାହା ବି ତିଆରି କରିବ ସେଟା ତୁମେ କରିବ ସେଥିପାଇଁ ତୁମେ ଯେକୌଣସି ରକମର ସାହାଯ୍ୟ ଆଣିବ ଇତ୍ୟାଦି କରିବ ତ ମୁଁ ପ୍ରଥମରେ ପ୍ଲାନ୍ ଥିଲା ପ୍ଲାନ୍ ହେଇ ବି ଥିଲା ଖବରକାଗଜରେ ବି କୁହାଯାଇଥିଲା ଲୋକମାନଙ୍କୁ କୁହାଯାଇଥିଲା ବହୁତ ଲୋକ କନ୍ଭିନ୍ସଡ୍ ବି ଥିଲେ ଯେ ଆମେ ଆମର ଏଠି ଅଛି ଗଡ଼ଖାଇର ଐତିହ୍ୟ ଅଛି ପ୍ରାକ୍ଟିସ୍ ଅଛି କେତେ ଜାଗାରେ ଗଡ଼ଖାଇ ଅଛି କିନ୍ତୁ ବାରବାଟୀରେ ତ ପାଖାପାଖି ଗଡ଼ଖାଇ ଅଛି ଓଡ଼ିଶାର ବହୁତ ଗଡ଼ ଚାରିପଟେ ଗଡ଼ଖାଇ ଅଛି ଅତ ଗଡ଼ଖାଇ ହେଲେ ତୁମର ସେଫ୍ଟି ରହିଲା ତା ଭିତରୁ ଲୋକ ପଶିପାରିବେନି ତୁମେ ଯଦି ପାଚେରୀ କରିବ ଲୋକ ଭାଙ୍ଗିଦେବେ ଭାଙ୍ଗିଦେବେ ବାରମ୍ବାର ପାଚେରୀ କରୁଥିବ ସେଥିରେ ପଇସା ଖର୍ଚ୍ଚ କିଛି ଲୋକଙ୍କର ଲାଭ ବାଣୀବିହାରର ଯେତେ ଜମି ସେମାନେ ଦେଇଥିଲେ 400 acres 500 acres ଜମି ତା ଭିତରୁ କେତେ ଜମି ଏନକ୍ରୋଚମେଣ୍ଟ ହେଇକି ନାଇଁ ସେ କି ନଗର ଗୋଟେ ହେଲା ସେପଟେ ବିଏସ୍ଏସ୍ ନଗର ବାଣୀବିହାର ଜମିରୁ ବୋଲି ଲୋକ କୁହନ୍ତି ରେଭେନ୍ସର ଜମି ବି ସେମ୍ ଚାଲିଯିବ ଯଦି ତୁମେ ତାକୁ କିନ୍ତୁ ଗଡ଼ଖାଇ ଗଲେ କେଉଁ ବାଡ଼ିଯିବ ଯାଇପାରିବନି ଗଡ଼ଖାଇ ଅଛି ବୋଲି ବାରବାଟୀ କିଲା ଭିତରେ ତ ଲୋକ ପଶିପାରୁନାହାନ୍ତି ସେଠି ତ ପଶି ଯାଇକି ଘର କରିଦେଇନାହାନ୍ତି କ'ଣ ମଲ୍ କରିଦେଇନାହାନ୍ତି ତା ଭିତରେ ପଶି ଅଛି ସେଇଟା ନ କରିକି ତଥାପି ଲୋକ ପାଚେରୀ ତିଆରି କରିବା ଅନ୍ୟାନ୍ୟ କରିବା ଦେର୍ ଆର୍ କାଇଣ୍ଡ ଅଫ୍ ଡାଇଭର୍ସନ୍ସ ସେ ସେଥିପାଇଁ ମୂଳ କଥା ଏଇଟା ତ ଗୋଟେ ଏକ୍ସାମ୍ପଲ୍ ଗୋଟେ ମୂଳ କଥା ହେଲା ଯେ ତାକୁ ସଂଗଠିତ କରିକି ଗୋଟେ କୌଣସି ଯେମିତି ମୁଁ ସେତେବେଳେ ଭାବୁଥିଲି ଯେ ଆମର ଯେଉଁ କୌଣସି ବଡ଼ ବଡ଼ କନ୍ସଲ୍ଟାନ୍ସି କମ୍ପାନୀକୁ ଇଣ୍ଟରନ୍ୟାସନାଲି ଫେମସ୍ କନ୍ସଲ୍ଟାନ୍ସି କମ୍ପାନୀକୁ ଯେଉଁମାନେ ଆର୍ ପ୍ରଫିସିଏଣ୍ଟ ଇନ୍ ଏଜୁକେସନାଲ କନ୍ସଲ୍ଟାନ୍ସି ତ ସେମାନଙ୍କୁ ଆଣି ଏମ୍ପ୍ଲୟ କରି ଏବଂ ତାଙ୍କ ସାଙ୍ଗରେ କାମ କରି ପ୍ଲାନ୍ ବାହାର କରିବା ଉଚିତ ଯେ 7-2 କ'ଣ କ'ଣ ସବଜେକ୍ଟ ପଢ଼ା ହେବ କେଉଁଠୁ କେଉଁଠୁ ପିଲା ଆସିବେ ଇଟ୍ ସାଲ୍ ବି ହବ୍ ଫର୍ ଦି ସାଉଥ୍ ଏସିଆ ବାଣ୍ଟିଦେବାକୁ ପଡ଼ିବ କେଉଁଠୁ କେଉଁଠୁ କ'ଣ କ'ଣ ପିଲା ଆସିକି ଏଠି ପଢ଼ିବେ ସାର୍ ଆପଣଙ୍କ ସମୟରେ ସେ ଆଫଗାନିସ୍ତାନରୁ ବି କିଛି ପିଲା ଆଫଗାନିସ୍ତାନରୁ କିଛି ପିଲା ଆସିଥିଲେ କାରଣ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କମିଟମେଣ୍ଟ ଥିଲା ଯେ ଆଫଗାନମାନଙ୍କୁ ପିଲାମାନଙ୍କୁ ତାଙ୍କର ଦୂରାବସ୍ଥା ବେଳେ ତାଙ୍କ ପାଠପଢ଼ାରେ ରିକନଷ୍ଟ୍ରକ୍ସନ ପ୍ରାଇମ୍ ମିନିଷ୍ଟର ମନମୋହନ ସିଂ ଥିଲେ ସେ କମିଟ କରିଥିଲେ ଯେ ଆମେ ସେତେବେଳେ ମୋତେ କହିଲେ ତୁମେ ନିଅ ମୁଁ ତାଙ୍କୁ ପ୍ରାୟ 150-150 ପିଲା ନେଇ ଆସିଥିଲି ଆଫଗାନ ରହିଲେ ସେମାନେ ଥିଲେ ପଢ଼ିଲେ ଇତ୍ୟାଦି କରି ଗଲେ ଦେର୍ ଇଜ୍ ନୋ ପ୍ରୋବ୍ଲେମ୍ କିନ୍ତୁ ଧୀରେ ଧୀରେ ରେଭେନ୍ସାର ଅଥରିଟି ଯଦି ବହୁତ ଗୁଡ଼ିଏ ଜିନିଷକୁ କରିବା ପାଇଁ ରାଜି ନହେବେ ସମୟରେ ଯେମିତି ରେଭେନ୍ସାରେ ମୋ ବେଳେ ଗୋଟେ
आर्ट गैलरी कराइला सर सेवन पिलर्स ऑफ विजडम भी से अच्छी सेवेन पिलर्स ऑफ विजडम टाक भांगी पारे ना मैंने से भांग बहुत मुस्किल सलीड सतटा पिलर अच्छी यूज केमती करिवे ता पर डिपेंड करे सेटा से तो ठीक से किंतु भांगी भांगी परियो नै किंतु सेते अनेक समय रे इटा माटी रो कल्चर को पत्थर रो कल्चर को जे भांगी परियो बहुत दिन काल पर्यंत थिबो किंतु मनुष्य कल्चर बिल्ड करिवे बहुत कष्ट कष्ट इटा माटी रो कल्चर को तुमे 3 वर्ष 4 वर्ष 5 वर्ष काम करी कर दो मनुष्य कल्चर तो 100 100 वर्ष लागि जे कल्चर बिल्ड करिवे राइट काइंड ऑफ जगह रे लोक माने विल गो एंड क्लीन देमसेल्वस वाश देमसेल्वस कीप दि हाइजीन आपको करवा छेप कौटी पकेब यह सब बहुत पान छेप कौटी पकेब कौटी पकेबन आपको कौन इम्प्लीमेंट करते सहज बिहेवियर चेंज सर सहज कौन जगह हुए लगे पड़े तो अनेक गुड जिनस कर पारे मैंने हो पारे तो मे बी जहाँ भी असुविधा था आई क्या नट जज कारण मुझे तो नी so it will not be fair on my part to judge anything kidum koi paribi je kon kon hei parini ebam taku kariba pai gote centrally organize kariki government taraf ru university taraf ru consultants aniki taku au thare bhalba katha such kind of decisions cannot be taken by a few people jo mane trained nuhanti and equipped nuhanti eso bisare town planning bisare equipped ba university tyari kariba bisare इक्विप्ड बा कौन पढ़ा हम कौन इत्यादि हम ये सब कर मैकिनजी को मुझे कहती कंट्राक्ट दे मैकिनजी भी गोटे बड़ कंपनी अच्छी कर सब करने मानते मुझे निजे करें गोटे सब आईडिया था।